ରାଧେ ରାଧେ। ଆଜି ସାବିତ୍ରୀ ବ୍ରତ। ଏଇ ସାବିତ୍ରୀ ବ୍ରତର କାହାଣୀ, କାହିଁକି ଆମେ ପାଳୁଛୁ, ଆ ପଛର ରହସ୍ୟ କ'ଣ, ଆର ଇତିହାସ କ'ଣ, ଏ ବିଷୟରେ ଆଜି ଆମେ ଜାଣିବା। ଏକଦା ମାଦ୍ରଦେଶର ଅଶ୍ୱପତି ନାମକ ଜଣେ ରାଜା ଥିଲେ। ସେ ରାଜାଙ୍କର ରାଣୀଙ୍କ ନାମ ଥିଲା କୌଶଲ୍ୟା ଦେବୀ। ଦୀର୍ଘ ଦିନର ବ୍ୟବଧାନ ପରେ ମଧ୍ୟ ଅଶ୍ୱପତି ଏବଂ କୌଶଲ୍ୟାଙ୍କର କୌଣସି ସନ୍ତାନ ସନ୍ତତି ଜାତ ହେଲେ ନାହିଁ। ଫଳରେ ସେ ଏକ ଯଜ୍ଞର ଆୟୋଜନ କଲେ। ଯଜ୍ଞ ଦୀର୍ଘ ଦିନ ଧରି ଚାଲିଲା। ଯଜ୍ଞର ପୂର୍ଣ୍ଣାହୁତି ପରେ ତାଙ୍କ ଗର୍ଭରୁ, ତାଙ୍କ ଔରସରୁ ଏକ ତେଜମୟୀ, ଦୀପ୍ତିମୟୀ କନ୍ୟା ସନ୍ତାନ ଜାତ ହେଲା, ଯାହାର ନାମ ହେଲା ସାବିତ୍ରୀ। ଏହି ସାବିତ୍ରୀ ଦିନେକୁ ଦିନେ ଆସ୍ତେ ଆସ୍ତେ ବଡ଼ ହେବାକୁ ଲାଗିଲେ। ଯେତେବେଳେ ତାଙ୍କର ଯୁବା ବୟସ ହେଲା, ବିବାହଘର ପାଇଁ ବାପା ମା ମାନେ ବ୍ୟସ୍ତ ହେଲେ। କିନ୍ତୁ ତାଙ୍କର ସମକକ୍ଷ କୌଣସି ବରପାତ୍ର ତାଙ୍କ ନଜରକୁ ଆସିଲା ନାହିଁ। ସେଇଥିପାଇଁ ନାରଦଙ୍କ ପରାମର୍ଶ କ୍ରମେ ସେ ଗୋଟିଏ ସ୍ୱୟଂବରର ଆୟୋଜନ କଲେ। ସ୍ୱୟଂବରକୁ ବହୁତ ରାଜକୁମାର ଆସିଲେ, କିନ୍ତୁ ତାଙ୍କର ତେଜ, ଜ୍ଞାନ, ଦୀପ୍ତି ଆଗରେ ସମସ୍ତେ ଫିକା ପଡ଼ିଗଲେ। ଲାଜରେ ସମସ୍ତେ ପଳେଇଗଲେ। ସ୍ୱୟଂବର ବି କ୍ୟାନସେଲ୍ ହେଲା। ସ୍ୱୟଂବର ହୋଇପାରିଲା ନାହିଁ, ସୁଫଳ ମିଳିଲା ନାହିଁ। ପୁଣି ନାରଦଙ୍କ ପରାମର୍ଶ କ୍ରମେ ତାଙ୍କୁ କୁହାଗଲା ଯେ ସାବିତ୍ରୀ ନିଜ ଇଚ୍ଛା ଅନୁସାରେ ବର ଚୟନ କରନ୍ତୁ। ସେଇ ହେଲା। ବାପା ମାଆଙ୍କର ଅନୁମତି କ୍ରମେ ସାବିତ୍ରୀ ବର ଚୟନରେ ବାହାରିଗଲେ ସାଙ୍ଗସାଥୀଙ୍କୁ ଧରି। ସଖୀମାନଙ୍କ ସହରେ ସଙ୍ଗରେ ଯେତେବେଳେ ସେ ବନରେ ବିଚରଣ କରୁଥାନ୍ତି, ସେତେବେଳେ ଏକ ତେଜବନ୍ତ ଦିବ୍ୟ ପୁରୁଷ ତାଙ୍କ ଦୃଷ୍ଟିଗୋଚର ହେଲା, ଯାହାର ନାମ ଥିଲା ସତ୍ୟବାନ। ସେ ସତ୍ୟବାନ ଆଉ କେଉଁ କେହି ନୁହନ୍ତି, ଅବନ୍ତୀ ରାଜ୍ୟର ରାଜା ହିମତ୍ସେନଙ୍କର ପୁତ୍ର ସତ୍ୟବାନ। କ'ଣ ହେଇଛି ନାଇଁ, ସେଇ ହିମତ୍ସେନ ଅବନ୍ତୀ ରାଜା ଥରେ ଯୁଦ୍ଧରେ ହାର ମାନି, ଯୁଦ୍ଧରେ ପରାଜୟ ବରଣ କରିସାରିଲା ପରେ ବାଧ୍ୟ ହୋଇ ବନଗମନ କରିଥିଲେ। ପୁତ୍ର ମଧ୍ୟ ବାପାଙ୍କ ସହିତ ବନଗମନ କରିଥିଲା। ଯୁଦ୍ଧରେ ତାଙ୍କର ଦୃଷ୍ଟିଶକ୍ତି କ୍ଷୟ ହେଇଥିଲା ବାପାଙ୍କର। ତେଣୁ ବୃଦ୍ଧା ବାପା ମାଆଙ୍କୁ ଧରି ସେ ବଣରେ ବାସ କରୁଥିଲେ। ଜଙ୍ଗଲରୁ କାଠ ସଂଗ୍ରହ କରି ଜଙ୍ଗଲରେ ବନଚାରୀ ଭଳି ତାଙ୍କର ଜୀବନ ଚର୍ଚ୍ଚା ଥିଲା। ପାଖରେ ଥିବା ତପୋବନ ଆଶ୍ରମରେ ମଧ୍ୟ ସାଧୁସନ୍ଥଙ୍କ ଗହଣରେ ରହି ସେ ଜ୍ଞାନ ଚର୍ଚ୍ଚା କରୁଥିଲେ, ଜ୍ଞାନ ଆରୋହଣ କରୁଥିଲେ। ଯେତେବେଳେ ସାବିତ୍ରୀ ଏଇ କଥା ଲକ୍ଷ୍ୟ କରି ଏହି ତେଜବନ୍ତ ପୁରୁଷକୁ ଦେଖି ତାଙ୍କ ମନ ମଧ୍ୟରେ ସେ ତାଙ୍କୁ ପତି ରୂପେ ବରଣ କଲେ। ଏୟା ମନେ ମନେ ଭାବି ସେ ଘରକୁ ପ୍ରତ୍ୟାବର୍ତ୍ତନ କଲେ। ଘରେ ଆସି ବାପା ମାଆଙ୍କୁ ଜଣେଇଲେ। ନାରଦକୁ ଡକାଗଲା। ଅଶ୍ୱପତି ନାରଦକୁ ଡାକିଲେ। ଜାତକ ଦେଖି ସାରିଲା ପରେ ନାରଦ କହିଲେ, ଏଇ ଯେଉଁ ପିଲାକୁ, ଏଇ ଯେଉଁ ପୁଅକୁ ସେ ଠିକ୍ କରିଛି, ସେ ପୁଅର ଆୟୁଷ ବେଶୀ ଦିନ ନୁହେଁ, ଗୋଟିଏ ବର୍ଷ ସେ ବଞ୍ଚିବ। ତେଣୁ ଏଠି ବାହାଘର କରିବା ପାଇଁ ସେ ମନା କଲେ। ବାରଣ ସତ୍ତ୍ୱେ ମଧ୍ୟ ସାବିତ୍ରୀ କହିଲେ, ମୁଁ ଥରେ ବାହା ହେଇସାରିଛି, ମନ ମଧ୍ୟରେ ମୁଁ ତାଙ୍କୁ ପତି ରୂପେ ବରଣ କରିସାରିଛି, ତେଣୁ ଆଉ ଅନ୍ୟ କୁଆଡ଼େ ବିବାହ କରିବାର ଚାନ୍ସ ହିଁ ନାହିଁ ମୋ ପାଖରେ। ତେଣୁ ବାଧ୍ୟ ହୋଇ ତାଙ୍କ ସହିତ ବାହାଘର କରିଦିଆଗଲା। ସେ ମଧ୍ୟ ସେଇ ବଣରେ ବାହାଘର ହେଲେ। ବଣରେ ବାହାଘର ହେଲା, ବଣରେ ମଧ୍ୟ ରହିଲେ। ଶାଶୁ ଶ୍ୱଶୁରଙ୍କ ସେବା, ସ୍ୱାମୀଙ୍କର ସେବାରେ ଏମିତି ଦିନକୁ ଦିନ ଗଡ଼ି ଚାଲିଲା। କେଉଁ ଦିନ ବର୍ଷେ କଟିଗଲା, ତାଙ୍କୁ କିଛି ଜଣାପଡ଼ିଲା ନାହିଁ। ଯେଉଁ ଦିନ ଗୋଟେ ବର୍ଷ କଟିଗଲା, ସେଇଦିନ ମଧ୍ୟ ସତ୍ୟବାନ ଜଙ୍ଗଲକୁ ଯାଇଥାନ୍ତି କାଠ ଆଣିବା ପାଇଁ। ସାବିତ୍ରୀ ମଧ୍ୟ ତାଙ୍କ ସାଙ୍ଗରେ ଯାଇଥାନ୍ତି। ସାବିତ୍ରୀ ବସିଥାନ୍ତି। ସତ୍ୟବାନ କାଠ ହାଣୁ ହାଣୁ ମୁଣ୍ଡରେ ପୀଡ଼ା ଅନୁଭବ କଲେ। ଆସି ସାବିତ୍ରୀଙ୍କ କୋଳରେ ମୁଣ୍ଡ ରଖି ଶୋଇପଡ଼ିଲେ। ଏହି ସମୟରେ ସାବିତ୍ରୀ ତାଙ୍କ ମୁଣ୍ଡକୁ ଆଉଁସୁଥାନ୍ତି। ଦେଖିଲେ, ତାଙ୍କ ପାଖରେ ଆଉ ପ୍ରାଣବାୟୁ ନାହିଁ। ଆଗରେ ଅଛନ୍ତି ଯମ, ଦିବ୍ୟ ତେଜ ପୁରୁଷ ଜଣେ। ପଚାରିଲେ, ଆପଣ କିଏ? ନା, ମୁଁ ଯମ। କ'ଣ ପାଇଁ ଆସିଛନ୍ତି? ନା, ଆପଣ ମୁଁ ତମ ସ୍ୱାମୀକୁ ମୁଁ ନେବା ପାଇଁ ଆସିଛି। ତାଙ୍କର ସମୟ ପୁରି ଯାଇଛି, ତାଙ୍କୁ ମୁଁ ନେବା ପାଇଁ ଆସିଛି। ଯାହା ବି ହଉ, କିନ୍ତୁ ସାବିତ୍ରୀ ତାଙ୍କୁ ଛାଡ଼ିବାକୁ ନାରାଜ ଥିଲେ। କହିଲେ, ନାଇଁ, ମୁଁ ମୋ ସ୍ୱାମୀକୁ ମୁଁ ଆପଣଙ୍କ ସହିତ ପଠାଇ ପାରିବି ନାହିଁ। ଯମ ତାଙ୍କ ପ୍ରାଣବାୟୁ ଧରି ଦକ୍ଷିଣ ଦିଗକୁ ଅଗ୍ରସର ହେଲେ। ଇଏ ବି ମଧ୍ୟ ସାବିତ୍ରୀ ତାଙ୍କ ପଛେ ପଛେ ତାଙ୍କର ପଶ୍ଚାତଧାବନ କଲେ। ବହୁତ ଦୀର୍ଘ ରାସ୍ତା ଯିବା ପରେ ଯେତେବେଳେ ଯମ ଦେଖିଲେ ଯେ ସାବିତ୍ରୀ ତାଙ୍କ ପଛେ ପଛେ ଚାଲିଥାନ୍ତି, ତାଙ୍କୁ ବାରଣ କରୁଥିଲେ ତମେ ଫେରିଯିବା ପାଇଁ। ସାବିତ୍ରୀ ତଥାପି ନଛରବନ୍ଦା। ତାଙ୍କୁ ସବୁ କଥା କହୁଥାନ୍ତି, ବାଟରେ ବହୁତ ନେହୁରା କହୁଥାନ୍ତି। ଯମ ତାଙ୍କର ସତୀତ୍ୱ, ତାଙ୍କ ଭଲ ପାଇବାକୁ ଦେଖି ସନ୍ତୁଷ୍ଟ ହେଲେ ଏବଂ ତିନୋଟି ବର ମାଗିବାକୁ କହିଲେ। କିନ୍ତୁ କହିଲେ ଯେ ତମ ସ୍ୱାମୀଙ୍କ ଜୀବନ ବିନା ଆଉ ଯେକୌଣସି ତିନୋଟି ବର ମାଗୁଛ ମାଗ, ମୁଁ ତୁମକୁ ଦେବାକୁ ରାଜି ଅଛି। ସେଇଠୁ ସାବିତ୍ରୀ ପ୍ରଥମ ବର ମାଗିଲେ, ମୋ ଶ୍ୱଶୁର ଯିଏକି ଆଜି ଚକ୍ଷୁ ହରେଇଛନ୍ତି, ତାଙ୍କର ଦୃଷ୍ଟିଶକ୍ତି ଫେରାଇ ଦିଅନ୍ତୁ ଏବଂ ତାଙ୍କର ରାଜ୍ୟ ଅବନ୍ତୀ ରାଜ ତାଙ୍କୁ ଫେରାଇ ଦିଆଯାଉ। ଦ୍ୱିତୀୟ ବର ହେଲା, ମୁଁ ଶତପୁତ୍ରର ଜନନୀ ହୁଏ। ଯାହା ବି ହଉ, ଏଇ ଦୁଇଟି ବର ମାଗି ସାରିଲା ପରେ ଯମରାଜା ତଥାସ୍ତୁ କହିଲେ। ତୃତୀୟ ବର ଯେତେବେଳେ ମାଗୁଥାନ୍ତି, ଯମ ଟିକେ ହଡ଼ବଡ଼େଇ ଗଲେ। କ'ଣ ସେଇ ବରଟି ନା, ଆପଣ ମୋତେ କହିଛନ୍ତି ମୁଁ ଶତପୁତ୍ରର ଜନନୀ ହେବି, ଆପଣ ମୋ ସ୍ୱାମୀକୁ ନେଇଯାଉଛନ୍ତି, ମୁଁ ଜଣେ ସତୀ ନାରୀ, ମୁଁ ଶତପୁତ୍ର ଜନନୀ ହେବି କେମିତି? ଯଦି ଆପଣ ମୋ ସ୍ୱାମୀକୁ ନେଇଯିବେ, ଆପଣ ଶତପୁତ୍ରର ଜନନୀ ହେବା ପାଇଁ ମୋତେ ବର ଦେଇଛନ୍ତି। ତେଣୁ ତୃତୀୟ ବରରେ ତାଙ୍କର ଯୁକ୍ତି ଆଗରେ, ଅକାଟ୍ୟ ଯୁକ୍ତି ଆଗରେ, ତାଙ୍କର ସତୀତ୍ୱ ଆଗରେ ଯମରାଜା ହାର ମାନିଲେ ଏବଂ ତାଙ୍କୁ ତାଙ୍କ ଜୀବନ ଫେରାଇ ଦେଲେ। ଏଇ କଥାରେ ଏଇଟା ହେଲା ଐତିହାସିକ କଥା। ଏଇ ସାବିତ୍ରୀ ବ୍ରତ ସାଧାରଣତଃ ଓଡ଼ିଆ ଘରର ବୋହୂମାନେ, ବିବାହିତ ନାରୀମାନେ ସାବିତ୍ରୀ ବ୍ରତ କରିଥାନ୍ତି। ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଅମାବାସ୍ୟା ତିଥିରେ ଏହି ବ୍ରତ ପାଳନ କରାଯାଏ। ଏହି ବ୍ରତ ପାଳନ ବେଳେ ସାଧାରଣତଃ ନାରୀମାନେ ଟ୍ରେଡ଼ିସନାଲ ଶାଢ଼ୀ, ପାରମ୍ପରିକ ଶାଢ଼ୀ ପିନ୍ଧିଥାନ୍ତି, ଗୋଡ଼ରେ ଅଳତା, ହାତରେ ନାଲି କାଚ ଚୁଡ଼ି ପିନ୍ଧିଥାନ୍ତି ଏବଂ ନିର୍ଜଳା ଉପବାସ, ଦିନସାରା ନିର୍ଜଳା ଉପବାସ କରନ୍ତି। କାହିଁକି ନା ସେମାନଙ୍କର ସ୍ୱାମୀଙ୍କର ଦୀର୍ଘାୟୁ ଜୀବନ ଏବଂ ତାଙ୍କ ଶାରୀରିକ ମାନସିକ ସୁସ୍ଥତା ପାଇଁ। ଏଇ ସାବିତ୍ରୀ ବ୍ରତ ଏକ ସତୀତ୍ୱର ବ୍ରତ। ଆଜିକାଲି ନାରୀ ଏଇ ସାବିତ୍ରୀ ବ୍ରତକୁ ଆପଣେଇଛନ୍ତି। ଏଇ ସାବିତ୍ରୀ ବ୍ରତ ଦିନ ସାଧାରଣତଃ ସାବିତ୍ରୀ ଦେବୀଙ୍କୁ ପୂଜା କରାଯାଏ ଏବଂ କେତେକ କ୍ଷେତ୍ରରେ ବଟଗଛକୁ ମଧ୍ୟ ପୂଜା କରାଥାଏ। ବଟଗଛ ଚାରିପଟେ ସୂତାରେ ଗୋଟିଏ ବେଢ଼ି ତିଆରି କରାଯାଏ ଏବଂ ପ୍ରାର୍ଥନା କରାଯାଏ। ଯାହା ବି ହଉ, ଆପଣ ଜାଣିଲେ ଏଇ ସାବିତ୍ରୀ ବ୍ରତର କାହାଣୀ ବିଷୟରେ। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲଟି ଭଲ ଲାଗୁଛି, ମୋ କଥା ସବୁ ଭଲ ଲାଗୁଛି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ନମସ୍କାର, ରାଧେ ରାଧେ।